फैमिली विलेज कुकिंग आपण मानक स्वागत करुच्ची। आज रेसिपी हूँ पितागिनी शाग आलू बिलाती। चलतु शाग तुड़ीते जावा। शाग तुड़ी सारू ए घर को जीव। शाग टी भल भाव बाछि नवा। बेलारे शाग बाछि सारी मसला गुड़ी बाछि देवा। मसला गुड़ी को बाछि सारी
ବାଟିଦେବା। ଏବେ ସୋରିଷ ତେଲ ପକେଇବା। ଲୁଣ ପକେଇବା, ମସଲା ପକେଇବା। ପାଣି ଦେଇକି ମସଲା ମସଲା ଫୁଟିଗଲା, ବିଲାତି ପକେଇବା। ଅଳ୍ପ ଲୁଣ ଦେଇକି ତାକୁ ଘାଣ୍ଟି ଦେଇକି ମାରିଦେବା। ଦେଖିଦେବା ବିଲାତିଟା ହେଇଗଲାଣି।
ମାରିଦେବା। କିଛି ସମୟ ପରେ ଘାଣ୍ଟି ଦେବା। ନହେଲେ କଢ଼େଇରେ ଲାଗିଯିବ। ତରକାରୀଟାକୁ ଓହ୍ଲେଇ ନେଇଯିବା। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି ପଖାଳ ସାଙ୍ଗରେ। ବହୁତ ଭଲ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କ ଘରେ କେବେ ପିତାଗିନି ଶାଗ ତରକାରୀ ହେଇଛି କି? ଯଦି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କୋଉମାନେ ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।